ରାତି ପାହିଲେ ରଙ୍ଗ ଓ ପ୍ରେମର ପର୍ବ ହୋଲି। ଏଥିପାଇଁ ଟ୍ୱିନ୍ ସିଟିରେ ପିଚକାରୀ, ବେଲୁନ, ମୁଖାଠୁ ଆରମ୍ଭ କରି ଫଳକି ଭଳି ହୋଲି ସାମଗ୍ରୀର ପଡ଼ିଛି ପସରା। ହେଲେ କରୋନା ସଂକ୍ରମଣ ବୃଦ୍ଧି ପାଇବାରୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସାର୍ବଜନୀନ ଭାବେ ହୋଲି ଖେଳିବାକୁ ରୋକ ଲଗାଇଛନ୍ତି। ପୂର୍ବ ବର୍ଷ କରୋନା ସଂକ୍ରମଣ ଆରମ୍ଭ ଯୋଗୁଁ ହୋଲି ବଜାର ଉପରେ ପ୍ରଭାବ ପଡ଼ିଥିଲା, ଆଉ ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହର ରଙ୍ଗ ବ୍ୟବସାୟୀଙ୍କ ଆଶା ଭାଙ୍ଗିଦେଇଛି। ହୋଲି ଖେଳ ବାହାରେ ବାରଣ ଥିବାରୁ ପରମ୍ପରା ପାଇଁ ନିଜ ନିଜ ପରିବାର ଭିତରେ ଖେଳିବା ପାଇଁ କିଛି ଅଭିର ଓ ହର୍ବାଲ ରଙ୍ଗ କିଣି ନେଉଛନ୍ତି ସହରବାସୀ। କଟକରେ କଳାକାର, କଣ୍ଠଶିଳ୍ପୀ, ଗୀତିକାର, କବି ସମସ୍ତେ ଏକାଠି ହୋଇ ପରସ୍ପର ପରସ୍ପରକୁ ଚନ୍ଦନ ଲଗାଇ ଗୀତ ଗାଇ ପାଳନ କରିଛନ୍ତି ହୋଲି। କେବଳ ରଙ୍ଗ ଓ ପିଚକାରୀ ନୁହେଁ, ବରଂ ହୃଦୟ ଓ ପ୍ରେମ ରଙ୍ଗରେ ବି ହୋଲି ଖେଳି ହୁଏ ବୋଲି କହିଛନ୍ତି ବିଶିଷ୍ଟ ସଂଳାପ ଲେଖକ ବିଜମଲ। ଏଇଠି ମିଳନ ସବୁ ବର୍ଷ ଘଟେ, ଆଗରୁ ଘଟୁଥିଲା, ଆଗରୁ ଗାଁରେ ଘଟୁଥିଲା, ଏବେ ସହର ଗାଁ ଗାଁ ଲାଗିଲାଣି। ଆମେ ସମସ୍ତେ ସହରମୁଖା ହେଇକରି ଏଠି ଗାଁକୁ ଖୋଜୁଛୁ ଏବଂ ଗାଁକୁ ଖୋଜିବା ବାହାନରେ ଠିଆ ହେଉଛନ୍ତି ସେଇ ଅବିର। ଆଜି ଅବଶ୍ୟ ଆମେ ଅବିରରେ ଖେଳୁନାହୁଁ, କୋଭିଡ଼ ନିୟମକୁ ମାନିକି ଆମେ ଚନ୍ଦନ ଲଗାଇକରି ଆଜି ରଙ୍ଗ ଖେଳୁଛୁ। ଆମେ ଆଜି ପ୍ରେମରେ ରଙ୍ଗ ଖୋଜୁନାହୁଁ, ରଙ୍ଗରେ ପ୍ରେମ ଖୋଜୁଛୁ। ଆମେ ସବୁବେଳେ ବିଶ୍ୱାସ କରୁ ଯେ ରଙ୍ଗଟା ସବୁବେଳେ ବାହାରେ ନଥାଏ, ରଙ୍ଗଟା ସବୁବେଳେ ଭିତରେ ଥାଏ, ମନରେ ଥାଏ। ଏ ରଙ୍ଗ ଆମେ ଖେଳିବୁ ଏଇଥିପାଇଁ ଯେ ଆମ ଭିତରେ ରଙ୍ଗ ଅଛି, ଆମେ ବେରଙ୍ଗ ହେବାନି, ବେଢ଼ଙ୍ଗ ହେବାନି। ଏ କଥାଟା ମନେ ପକାଇ ଦେବା ପାଇଁ ବାହ୍ୟ ରଙ୍ଗ ଖୋଜୁ, କିନ୍ତୁ ବାସ୍ତବରେ ଅସଲ ରଙ୍ଗ ହେଉଛି ମନର ରଙ୍ଗ। ସେଇ ଦୃଷ୍ଟିରୁ ଅବିର ବୋଳାବଳି ନହେଲେ ବି, ପିଚକାରୀ ଫିଙ୍ଗା ଫିଙ୍ଗି ନହେଲେ ବି ଆମେ ମନ ଦିଆନିଆ ହେଉଛୁ, ଭାବ ଦିଆନିଆ ହେଉଛୁ ଏବଂ ସେଇଥିରେ ନିଜକୁ ରଙ୍ଗଉଛୁ। ଅନ୍ୟପକ୍ଷରେ କେମିକାଲ ରଙ୍ଗଠୁ ହର୍ବାଲ ରଙ୍ଗକୁ ବେଶୀ ପସନ୍ଦ କରୁଛନ୍ତି ରାଜଧାନୀବାସୀ। ତେବେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ହୋଲି ସହିତ ଅନ୍ୟାନ୍ୟ ପର୍ବପର୍ବାଣି ଉପରେ କଟକଣା ଲଗାଯାଇଛି। ଗାଇଡ୍ଲାଇନ୍ ଅନୁଯାୟୀ ଜନସାଧାରଣଙ୍କୁ ଘରେ ରହି ପରିବାରବର୍ଗଙ୍କ ସହ ହୋଲି ଖେଳିବାକୁ ପରାମର୍ଶ ଦିଆଯାଇଛି, ଯାହାକୁ ନେଇ ରାଜଧାନୀବାସୀଙ୍କ ସହିତ ରାଜଧାନୀରେ ରହୁଥିବା କଲେଜ ପଢୁଆ ଛାତ୍ରଛାତ୍ରୀମାନେ ହୋଲି ନେଇ ପ୍ରସ୍ତୁତି ଆରମ୍ଭ କଲେଣି। ତେବେ ଚଳିତ ବର୍ଷ ବଜାରରେ ବିଭିନ୍ନ କେମିକାଲ ରଙ୍ଗ ମିଳୁଥିଲେ ମଧ୍ୟ ଅଧିକାଂଶ ହର୍ବାଲ ରଙ୍ଗକୁ ଆପଣାଉଥିବାର ଦେଖିବାକୁ ମିଳିଛି। ଗୋଟିଏ ପଟେ କରୋନାର ଡର ସାଙ୍ଗକୁ କେମିକାଲ ରଙ୍ଗରେ ଚର୍ମ ରୋଗର ଭୟରେ ଗ୍ରାହକମାନେ ହର୍ବାଲ ରଙ୍ଗ ଉପରେ ପ୍ରାଧାନ୍ୟ ଦେଉଥିବା ରଙ୍ଗ ବ୍ୟବସାୟୀ କହିଛନ୍ତି। ଏ ବର୍ଷ ତ କରୋନା ପାଇଁ ହୋଲି ବନ୍ଦ ସବୁଆଡ଼େ କରାଯାଇଛି, ହୋଲି ଖେଳିବା ମନା କରାଯାଇଛି, ବିକଜ୍ କେମିକାଲ ଫେମିକାଲରେ ସବୁଆଡ଼େ ହୋଲି ଖେଳିବା ପାଇଁ ମନା କରୁଛନ୍ତି। ଆର ବର୍ଷ ବି ସେଇଆ ହେଇଥିଲା, ଏ ବର୍ଷ ବି ସେଇଆ ପରିସ୍ଥିତି ଆସିଛି। ତ ସେଥିପାଇଁ ଆମେ ସମସ୍ତେ ଚାହୁଁଛୁ କି ହର୍ବାଲ ହୋଲିରେ ଖେଳିବା ପାଇଁ। ଆମ ହଷ୍ଟେଲରେ ବି ସେଇ ପ୍ଲାନ୍ ହେଇଛି କି ହର୍ବାଲ ହୋଲିଟା ଯେହେତୁ କିଛି କେମିକାଲ ମିଶୁନି, ବିଭିନ୍ନ ପତ୍ରଫତ୍ରରୁ ମାନେ ଫୁଲ ଫୁଲରୁ ତାକୁ ଶୁଖେଇକି ତିଆରି କରାଯାଉଛି ହର୍ବାଲ ହୋଲି। ସୋ ଆମେମାନେ ପ୍ଲାନ୍ କରୁଛୁ କି ହର୍ବାଲ ହୋଲିରେ ଖେଳିବୁ, କାହିଁକିନା ସେଇଟା ସେଫ୍ ବି। ସୋ ହୋଲିଟା ଆମର ଏଇ ଟାଇପ୍ର ପାଳନ ହେବ। ରଙ୍ଗ କିଣିବା ପାଇଁ ଆସିଥିଲ? ହଁ। କୋଉ ରଙ୍ଗ କିଣିଲ? ବ୍ଲୁ। ଆଚ୍ଛା, ହର୍ବାଲ କିଣିଲ ତ? ହଁ। ତମେ ହର୍ବାଲ ରଙ୍ଗ କାଇଁ କିଣିଲ? ସେଇଟା ମୋ ଫେଭରେଟ୍ କଲର। ଆଚ୍ଛା, ତମ ସ୍କିନ୍ ପାଇଁ ବି ଭଲ? ହଁ। ଆଉ କ'ଣ ସବୁ କିଣିଲ? ଆଉ ଆଗରୁ ମୁଁ ହୋଲିରେ ସବୁ ଖେଳିଛି। ଏଇ ଚଳିତ ବର୍ଷ ଟୋଟାଲି ଆପଣଙ୍କର ହର୍ବାଲ ହୋଲି ଖେଳାଯାଉଛି, ଆଉ ଆପଣଙ୍କର ଆମର ଛୋଟ ଛୋଟଙ୍କ ବନ୍ଧୁକ ହଉ, ଗନ୍ ହଉ, ମାସ୍କ ହଉ, ଟୋପି ହଉ, ଏପର୍ଯ୍ୟନ୍ତ ସବୁ ଚାଲିଯାଉଛି। ଆଉ ଆମେ ଆଶା କରୁଥିଲୁ ଯେ ଯେତିକି ବିଜନେସ୍ ହେବା କଥା ସେତିକି ବିଜନେସ୍ ହେଉଛି, ଆଉ ଲୋକ ବି ନେଇକି ଯାଉଛନ୍ତି, ଘରେ ବି ଖୋଲି ନା ନା। ଏ ବର୍ଷ ତ ଟୋଟାଲି ପୁରୁଣା କେମିକାଲ ରଙ୍ଗ କେହି ବି ପସନ୍ଦ କରୁନାହାନ୍ତି, ଆଉ ସମସ୍ତେ ହର୍ବାଲ ହୋଲି ଖେଳୁଛନ୍ତି, ଆଉ ହର୍ବାଲ ହୋଲି ହିଁ ପସନ୍ଦ କରୁଛନ୍ତି। କରୋନାର ଭୟ ଭିତରେ ରଙ୍ଗର ପର୍ବ ହୋଲି, କେମିକାଲ ରଙ୍ଗ ଉପରେ ଭାରି ପଡ଼ିବ ହର୍ବାଲ ରଙ୍ଗ। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ସହ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।